지 역사 터치하네. 아. 뭐로? 대한국과 양쪽이 러브스로 전화 나봐. 아하. 인도 세 섬에 왔어. 나나나. 아고. 아. 세티 섭디어 거리전 이라다 가서 터 에라곤 아들. 자자. 그라 섭디어 섭디어 뭐라. 스마일 해피가 아들이도 소라 나오지. 아. 그러나 아메 부라 부라 한 명이 부라 또 까는 거. 나나나. 머지 머지 어떻게 너들 게임 하고. 그라 섭디어 섭디어 뭐라. 어깨 들어요 말어. 다노마고해 브라모노 다노마고해 브라모노 어쿠키토치테 꼬리비 프라다노 어쿠키토치테 꼬리비 ସେଇ କଥା ମୁଁ ମାଗିବି ଆପଣ ଦବା ପାଇଁ ବାଧ୍ୟ ହେବେ ନା କୋଉ କଥା ମାଗିଲା ସହିତ ତୁମେ ଅଭିଗମନ କରିପାରିବ ନା ତୁମର ଯୋଉ 750 ରାଣୀ ରାଜା ଦଶରଥଙ୍କର ରାଣୀ ହଉଛି 750 ବିରାଟ ବଡ ଚାଷୀ ସାତଶହ ରାଜାଙ୍କର ରାଣୀ ଏଠି ଦଶଦିନ ରାବଣ କହିଲା ତୁମର ସେ ରାଣୀ ମାନେ ଋତୁ ଦର୍ଶନ କଲା ବେଳେ ସେମାନଙ୍କ ସହିତ ଅଭିଗମନ କରିପାରିବ ନାହିଁ ଆଚ୍ଛା ଏଠି ଆଉ ପୁରୁଷତ୍ଵ ଥାଇକି ନପୁଷ ଗଲା ନାହିଁ ଆଜ୍ଞା ଯେତେବେଳେ ରାଣୀ ମାନେ ଋତୁ ଦର୍ଶନ କରିସାରିବା ପରେ ସେମାନଙ୍କ ସହିତ ଅଭିଗମନ କରିପାରିବ ନାହିଁ ବୋଲି କହିଦେଲେ ଦଶଦିନ ରାବଣ ରାଜାଙ୍କର ପୁରୁଷତ୍ଵ ଥାଇକି ନପୁଷ ଏହିପରି ଭାବରେ ପଣ୍ଡିତେ କିଛି ଦିନ ବିତିଗଲା ପୁଅ ନାହିଁ କି ଝିଅ ନାହିଁ ବ୍ରାହ୍ମଣ ପାଖରେ ସତ୍ୟ କଲି ମୋ ପରେ ଦାୟା ତ କେହି ସୃଷ୍ଟି ହେଇପାରିବେନି କିଏ ସୂର୍ଯ୍ୟବଂଶ ରାଜା ହେଇପାରିବେ ସମସ୍ତେ ଜାଣିଛନ୍ତି ମୁଁ ସେ କଥାକୁ କେବଳ ଟିକେ ସୂଚଉଛି ଏହିପରି ଦୁଃଖ ମନରେ ଭଗନା ମନରେ ଆଜ୍ଞା ଦିନେ ରାଜା ଦଶରଥ ଯାଇଛନ୍ତି ଶିକାର କରିବା ଜାଣିଛନ୍ତି ଆପଣ ଶ୍ରବଣ କୁମାର କଥା ଟିକେ ଟିକେ କହିଦେଉଛି ଆମର ଲକ୍ଷ୍ୟ ରାଜା ଦଶରଥଙ୍କ ଅବସ୍ଥାରୁ ରାମ ଜନ୍ମ ନାଇଁ ରାମ ହାତରେ ମରିବା ପାଇଁ ଆଜି ରାବଣ ପ୍ରଚେଷ୍ଟା କରିଛନ୍ତି ଯେତେବେଳେ ରାଜା ଦଶରଥ ଦୁଃଖ ମନରେ ବସିଛନ୍ତି ଶରତ ନଦୀ କୂଳରେ ବାବୁରେ ସେତିକି ବେଳେ ଅନ୍ଧପୁନିଙ୍କର ଯୋଗ୍ୟ ପୁଅ ସେଠି ଶ୍ରବଣ କୁମାର ବାବୁରେ ଦଶରଥ ରାଜା ବସିଛନ୍ତି ଭଗନ ମନରେ ପିତୃଭକ୍ତ ତ୍ରେତା ଯୁଗର ଯୋଗ୍ୟ ପୁଅ ଶ୍ରବଣ କୁମାର ଯେତେବେଳେ ବାପା ମାଙ୍କୁ ଶୋଷ ଲାଗିଛି ବାପା ମା ବାରଣ କଲେ ବି ସୁଦ୍ଧା ଚାହିଁ ଦେଇଛି କହିଲା ବାବା ସବୁଦିନେ ପାଣି ମୁଣ୍ଡିଏ ମୁଁ ରଖେ ଆପଣ ପିଇବା ପାଇଁ ଆଜିକାଲି ମୋର ଟିକେ ମୁଁ ଭ୍ରମରେ ଭୁଲି ଯାଇଛି ପାଣି ମୁଣ୍ଡିଏ ବାବୁ ରାତି ପାରିବା ପର୍ଯ୍ୟନ୍ତ ମୁଁ ଶୋଷକୁ ଚାପି ଦେବି ରାତି ନ ପାହିବା ପର୍ଯ୍ୟନ୍ତ ତୁ ଯାଇପାରିବୁ
ପିତୃଭକ୍ତ ଶ୍ରବଣ କୁମାରଙ୍କର ନାୟିକା ଗାନ୍ଧୀ ଆପଣଙ୍କର ଏଇ ଶାନ୍ତ ତପବନରେ ଆପଣଙ୍କର ତପସ୍ୟାର ପ୍ରଭାବରେ ଏଠି ହିଂସ୍ର ଜନ୍ତୁ ମାନେ କେହି ମଧ୍ୟ ଆକ୍ରମଣ କରନ୍ତି ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହାତୀ ଆପଣଙ୍କ ତପସ୍ୟା ପ୍ରଭାବରେ ମୋତେ କାନ୍ଧରେ ବସାଇ ସମିଧ ଆଣିବା ପାଇଁ ସାହାଯ୍ୟ କରେ। ମର୍କଟ ମାନେ ମୋତେ ଫଳ ତୋଳି ଦିଅନ୍ତି, ବାଘ ଆକ୍ରମଣ କରେ ନା, ସରୀସୃପ ବ୍ୟାଳ ଭୁଜଙ୍କ ଆକ୍ରମଣ କରନ୍ତି ନାହିଁ। ଆପଣଙ୍କର ତପସ୍ୟାର ପ୍ରଭାବରେ ଶାନ୍ତ ତପବନରେ କାହା ପ୍ରତି କାହାର ହିଂସା ନାହିଁ। ଆପଣଙ୍କର ଭଞ୍ଜ ଲେଖି ନାହାନ୍ତି ସିଂହ ଜଙ୍ଗଲରେ ପୁରା ହାତୀ ଆଉ ସିଂହ ଗୋଟିଏ ଜାଗାରେ ପିଠିକି ପିଠି ଲଗାଲଗି ହେଇକି ଶୋଉଛନ୍ତି, ହିଂସା ଅଛି ସେଦିନ ସେ ଶୂନ୍ୟ କୁମ୍ଭକୁ ଧରି ପିତୃମାତୃଙ୍କର ଶୋଷକୁ ଲାଭ କରିବା ପାଇଁ ଯେତେବେଳେ ସରଜ ନଦୀରେ ବୁଡ଼େଇଛି, ସେ ମାଠିଆରେ ପାଣି ବୁଲିବା ଶବ୍ଦଟା ଯେତେବେଳେ ବଡ ବଡ ହୋଇ ଶୁଭିଛି, ଅପେକ୍ଷା କରି ନିଶ୍ଚିତ ଭାବରେ କଜ ପାଣି ପିଇବା ପାଇଁ ଆସିଛି, ପାଣି ପିଇବା ତେଣୁ କରି ଆଉ ବିଳମ୍ବ ନ କରି ଆକର୍ଣ୍ଣ ପର୍ଯ୍ୟନ୍ତ ଶବ୍ଦ ଭେଦି ବାଣ ମାରିଦେଲେ। ସେଇଠି ଶ୍ରବଣ କୁମାର କହିଦେଇଛନ୍ତି, ତୁ କଣ କଲୁରେ ପାମର ଚମକି ପଡ଼ିଲେ ରାଜା ଦଶରଥ। ମୁଁ ତ କୌଣସି ବନ୍ୟଜନ୍ତୁ ପାଣି ପିଉଛି ବୋଲି ଶବ୍ଦ ଭେଦି ବାଣ ମାରିନି, ଏଠି ଗୋଟେ କୈଶୋର ବାଳକର କଣ୍ଠସ୍ୱର ଶୁଭୁଛି କ୍ଷିପ୍ର ବେଗରେ ଦୌଡ଼ି ଗଲା ବେଳକୁ ଯାହା ଚିନ୍ତା କରିନଥିଲେ ରାଜା ଦଶରଥ ଆଜି ତାହା ଦେଖୁଛନ୍ତି। ଏଠିକି ବକଟେ ବାଳ ବ୍ରହ୍ମଚାରୀ ପ୍ରକଟିତ ହେଉଛି ମୁଖମଣ୍ଡଳରୁ ଜ୍ୟୋତି ଏ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ ବିକଳ ନୟନରେ ଚାହିଁଛି ଭେଦିଛି ଶବ୍ଦ ଭେଦିବା। ଆଜ୍ଞା ଟିକେ ବିଚାର କରନ୍ତୁ, ଆଜି ସରଜୁ ନଦୀର ବାଲି ପଙ୍କ୍ତିରେ ରକ୍ତାକ୍ତ ହେଇଯାଇଛି, ଗଡୁଛନ୍ତି କିଏ ସେ ଶ୍ରବଣ କୁମାର, ଡାକିଲେ କହିଲେ ଆପଣ କିଏ, ହାତ ଯୋଡ଼ି ଦେଲେ ଦଶରଥ କହିଲେ ମୁଁ ଜାଣିନି ଆପଣ ବୋଲି, ମୁଁ ଭାବିଲି ଗୋଟିଏ କେହି ପଶୁ ଆସିଛି ପାଣି ପିଇବା ପାଇଁ ମୁଁ ମାରି ଯାଇଛି ସ୍ୱର ନା। ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ କି ନମ୍ର ଶାନ୍ତ ଧୀର ବିବେକ ସେ ଋଷି କୁମାର, ଆଜିର ସମାଜରେ ଯଦି ଏହି କାମ କିଏ କରିଥିବ ସେ ଦୁର୍ବୃତ୍ତ ତା ସାକ୍ଷାତରେ ପଡ଼ିବ, ସେ ଛାଡ଼ିବ ଏଠି କଣ କହିଲି ସିନ୍ଧୁ କହିଲେ ମୁଁ ଜାଣିଛି ଆପଣ ହଉଛନ୍ତି ରାଜା ଦଶରଥ ଅଯୋଧ୍ୟାର ରାଜା, ଆପଣ ଭ୍ରମରେ ଗଜ ବୋଲି ସର ସନ୍ଧାନ କଲେ କିନ୍ତୁ ମୁଁ ବୋଲି ଆପଣ ଜାଣିନାହାନ୍ତି। ଆପଣ ଚିନ୍ତା କରନ୍ତୁନି, ମୋର ବିଧି ନିୟମ ଅଛି, ମୁଁ ଆପଣଙ୍କ ହାତରେ ମରିବି, ମୁଁ ଆପଣଙ୍କୁ କାହିଁ ଦୋଷାରୋପ କରିବି। ହେ ରାଜ, ମୋ ଜୀବନ ଦୀପର ତୈଳ ଏଇ ପର୍ଯ୍ୟନ୍ତ ଥିଲା, ଆଉ ସେଆଡ଼କୁ ନାହିଁ। ସୁନ୍ଦର ପଦଟି ମୁଁ ଆପଣମାନଙ୍କ ଆଗରେ କହୁଛି, କବି ହେଲେ ଗଙ୍ଗାଧର ମେହେର, ଆଜି ଶ୍ରବଣ କୁମାର ବୁଝାଉଛି ରାଜା ଆପଣ କାନ୍ଦନ୍ତୁନି ଦୁଃଖ କରନ୍ତୁନି, ମୋର ଯୋଗ ଏଇ ପର୍ଯ୍ୟନ୍ତ, ଜୀବନ ନାଟକ ଏଇଠି ସରିବ। ଆପଣମାନେ ଟିକେ ବିଚାର କରୁନାହାନ୍ତି, ଆମ ଜୀବନଟା ହଉଛି ଗୋଟିଏ ଦୀପ ନା, ଆମ ଜୀବନ ଯଦି ହେଲା ଗୋଟିଏ ଦୀପ ଏମିତି ବୁଝାଉଛି ଏଠିକି ବକଟେ ଶ୍ରବଣ କୁମାର, ରାଜା ଇଏ ଜୀବନ ଦୀପରେ ତୈଳ ଅଛି, ଇଏ ଜୀବନ ଦୀପର ତୈଳ କିଏ ଗଙ୍ଗାଧର କହିଲା, ଜୀବନ ପ୍ରଦୀପ ଜଳୁଥାଇ ସଦା ଆୟୁ ତୈଳ ଥିବା ଆୟୁ ତୟ ଥିବା ଆୟୁ ତୟ
이 집안 뒷발에 떠올려 혹시 아이스로 보라마이. 사 아이스로 뽑고 떠올려가 보라마이 뽑고 떠올려도 되는 소리 집어 이 집안 뒷발 어디구나. 나. 근데 이 집을 뒤에 보다. 저기 이 집안 뒷발에 살에 떠올려 해라 아이스로. 아. 이에 좀 또 뒷부르 떠올려 소리거나. 왔으면 세 마리 방어 사니까 떠올려 달달한 건 아니야. 아. 달에 집안 뒷발에 또 아이스로 떠올려. 이게 그냥 조카들이 믿는데. 저기 조카들이 믿는다. 아. 달에 버터 버터 돈이 모란 테니. 집어넣어 뒷발에 좀 떠올려 걸어마일 거예요. 아, 이게 고기 미루지. 자꾸 아미 바이라 때리지. 자, 돌아보다 끌리기를 위해. 돌아가기. 돌아가기. 깔아준다 부르사. 허스테 어치세히. 떨려대가 어디 가라. 떨려대가 어디 가라. 어퍼스켜 봤더래. 아프만 크로 건강한 거를 벌리죠. 어쩜더 부서, 어쩜더 부서기에 나 진짜 쳤던가 하다 부자이 빠르나. 어쩜더 부서기에 아프라 아프나 그 어느 것부터 잘해. 땅굴이 빠르게 집어넣어 뒷걸어 돌려다 오지. 아무로 걸어 잼티, 아무 걸어 매우 스티기. 아무 걸어 굴러를 보더만. 그때 바빠서 뒤집고 했지. 보라 보라 아고 덤어 했지만 안 해. 아고 덤어 했지만 아, 무슨 무고 브라모비 사보도 보니 아빠가 바보처럼 나, 무 브라모라고. 선수부터 라마야를 이제 이렇게 천지 만들기. 아, 엄마분이 보스 어머니 꼬마를 감지 꼬지라가. 무 브라모라고. 무슨 무고 어비 사보다 보니 그라 수도양 모습이 멋스러워. 아, 자본으로 보라디보. 영어도 보더니 꾸치라. 내가 저 브라모는 뭐, 무켜뜨려 뭐, 무엇이 보시오, 무슨으로 뭐, 뭐 앞으로 가인 거기 사포들이 뭐 집어넣는 앞으로 소리져있지. 근데 뭐 마늘에 고띠에 누커, 고띠에 아성가. 어느 말이야? 두메 저기 불어나 거리게 빠리고, 무 구세에 머리. 뭐 마늘에 고띠에 아성가, 저기 두메 불어나 거리고, 뭐 구세에 머리. 나 뭐라? 나 내가 저 무거디에 아니야? 무거디에 이미지 뭐 학교를 불려보나? 아, 뭐 바빠, 누구 뭐 마음 아기로 두고 뭐 고이차가리 비굴 하고 이제 말할 것도 없고. 아, 서부 빌라만의 아가서 서부로 그만 소리 들어보라. 아, 이 두니아의 공주 저건가서. 가구로 만들기에 나라는 가구로 만들기에 있는 것이 없어서 내버려 두기에 아무 가구 놓지 않기 바이야. 아, 누가는 거기서 제기죠. 아빠는 집안도 보냈어. 집안도 나라는 집안도 시보 집안도 두가기. 이게 무도? 이거 밑에 집안은 아니. 나. 여기 집안은 시간이 가만. 아무 소마저 지온다 보냈어. 지온다 나라는 지온다 시보. 아니야. 지온다 두가기 놓지 않기 바이야. 아, 그럼 이제 부모 어디 걸 좀 이해돼 저거 나서 좀뒤 이천에 포티 나쁜 줄지 뒤깨비 앞에 캐가로 그거 힘이
तुम घरे अछंती जियंता गणेश जियंता नारायण जियंता शिव जियंता दुर्गा जियंता सूर्य आपन त हकी करनु ये नारायण पछरु डाकी के आशीर्वाद करिन आ ये समाज रो पंच देवता को पूजो पूजा व्यतिक्रम कर कोठी अपन कारे भगत रे ये श्री ना निश्चित भाव रे कहि पड़ती का जा मोर लक्ष्य राम को जन्म ता चोरु बनरु ना दशरथ विजय केवल आज तो आधुनिक पिला माने जो सब साइंस स्टूडेंट ताकरी पय कथा कहू हां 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 ज्ञानी रो पुंगा अजे अजे इच कहले पहले हजार मो बापा मां को तुषा निवारण करबा पय पानी मुंदे नवा पय आसीती देखो ये भाग्य रे एड़े बिरम ना राति पहिलानी शेषरे मो बापा को आज तुषा निवारण हे करबनी मु प्रिय बंधुगण आपण मानंकु एही कार्यक्रम जदि भल लागुथाय तेबे आम सह जोड़ी होई रहिबा निमन्ते आमर एही त्रिशक्ति भक्ति सुधा यूट्यूब चैनल को लाइक सब्सक्राइब एवं शेयर करंतु। जय जगन्नाथ।